ଯେଉଁ ଭଲ ପାଇବାରେ ନା ପାଇବାର ଇଚ୍ଛା ଥାଏ ନା ତାକୁ ହରେଇ ଦେବାର ଭୟ ଥାଏ ତାକୁ ହିଁ ଶାଶ୍ୱତ ଆଉ ସଚ୍ଚା ଭଲ ପାଇବା କୁହାଯାଏ ଆଜ୍ଞା। ନିଜର ଇଚ୍ଛା ପୂରଣ ପାଇଁ ନିଜର ସ୍ୱାର୍ଥ ପୂରଣ ପାଇଁ ଦୈହିକ ସମ୍ପର୍କ ନାଁରେ ରଖୁଥିବା ପ୍ରେମକୁ କେବେ ସଚ୍ଚା ପ୍ରେମ କୁହାଯାଏନି। ଯେମିତିକି କୌଣସି କାରଣବଶତଃ ଯଦି ତାଙ୍କ ପ୍ରେମ ତାଙ୍କୁ ମିଳୁନି, ତାଠୁ ଦୂରେଇ ଯାଇଛି, ତାକୁ ମ୍ୟାରେଜ୍ କରିପାରୁନି, ତାହେଲେ ତାକୁ ଯାଇ ପଛରେ ବହୁତ ଖରାପ କରି କହିବା, ନିନ୍ଦା କରିବା, ତାଚ୍ଛଲ୍ୟ କରିବା, ତିରସ୍କାର କରିବା, ଏଇଟା ତମ ପ୍ରେମର ନୀଚତାର ପରିଚୟ ଦେଉଛି। ଏଇଟା କୌଣସି ସଚ୍ଚା ପ୍ରେମ କରୁଥିବା ଲୋକ ଏମିତି କରିବେ ନାହିଁ। କାରଣ ପ୍ରେମର ଅର୍ଥ ଏଇଆ ନୁହେଁ। ପ୍ରେମର ଅର୍ଥ ହେଉଛି ତ୍ୟାଗ। ପ୍ରେମର ଅର୍ଥ ନିଜର ପ୍ରେମକୁ ଐଶ୍ୱର୍ଯ୍ୟ ସତ୍ତ୍ୱ ଭାବି ତାକୁ ମେହସୁସ୍ କରି ଭରପୁର ଆନନ୍ଦରେ ଜୀଇବାକୁ ହିଁ ପ୍ରକୃତ ପ୍ରେମ କୁହାଯାଏ। ଆଉ ଯଦି ତମ ପ୍ରେମ ଛଳନାହୀନ ଥାଏ, ସଚ୍ଚା ଥାଏ, ପବିତ୍ର ଥାଏ, ତାହେଲେ ତମକୁ ବି ତମ ମନପସନ୍ଦର ଝିଅ କିମ୍ବା ପୁଅ ନିଶ୍ଚୟ ମିଳିବେ ଆଜ୍ଞା। ଭଗବାନ ତମକୁ ନିଶ୍ଚୟ ହିଁ ଦେବେ। ଆଉ ସିଏ ତମ ପାଇଁ ଯୋଗ୍ୟ ନଥିଲା ଏଇଟା ଭାବି ତାକୁ ତା ରାସ୍ତାରେ ଯିବାକୁ ଦିଅ। ତମେ ତମ ପ୍ରେମକୁ ଏମିତି ଅସମ୍ମାନିତ କରନି। ତାକୁ ଏମିତି ଖରାପ କଥା କହି ତମ ପ୍ରେମକୁ କେବେ ବି ଏମିତି ଅସମ୍ମାନିତ କରିବାର ଅଧିକାର ତମର ନାହିଁ। ରାଧେ ରାଧେ।